हाय फ्रेंड्स, जय जगन्नाथ। वेलकम टू माय एसएस ब्लॉग। तो आमे जाउथलु पुरी। तो बाटरे आमको देखिलु दासिया बावरी पीठ। इच्छा होला टे जिबा पई तो आमे आसीगलु दासिया बावरी पीठ। कौन रही तार रहस्य आपको जनइबू। तो चलन देखिया दासिया बावरी पीठ। ये देखु दासिया बावरी पीठर आम पहुँच गलु। मंदिर पार्श्व चारिपाख आमर देखेबी आपको। मंदिर देखिपे कौ भाया परिवेश पूरा स्वच्छ अच्छी। मंदिर डेकोरेशन भी बहुत बढ़िया अच्छी। आसन जीवा भितर को जीवा भितर जाइकी पचारिबा कौन रही रहस्य दासियाबाड़ी पीठर। देखिए फ्रेंड्स मंदिर कौ भाया सौंदर्य। ये हूँ दासियाबाड़ी पीठर यज्ञ कुंड जोटा आम यज्ञ हुए। यहाँ हूँ आमर जगन्नाथंकर सिंहासन जोटा स्नान पूर्णिम स्नान मंडप जोटा कहती यहाँ स्नान हुए। मंदिर बोधुए एबे नुआ कलर है किंतु बहुत सुंदर है। बहुत पुराना मंदिर किंतु सुंदर है बहुत बढ़िया। यहाँ हूँ महावीर मंदिर हनुमान मंदिर। या पर देखंतु महालक्ष्मी मंदिर। यहाँ ये समस्त देवादेवी को आश्रय दि जाए जो कह गले जो स्थान दि जाए पूजा देखंतु केते सुंदर स्ट्रक्चर तैयारी। यहाँ हूँ दास जो मैंने दान दियंती कि भोग फोग जो मैंने नवंती केतले कौन विधि हुआ जाए आप देखिपे बोर्ड रे। देखु यहाँ जगन्नाथ श्री जगन्नाथ मंदिर जो हूँ केते कौन प्राइस रोचे जन्मदिन कि आप व्रत घर करेंगे कि एंगेजमेंट करेंगे से अनुसार प्राइस रेट लिखाई देखिले। तो फ्रेंड्स ये है दासिया बावरी प्रतिमूर्ति। चलन जा नना पाखे पचार नना ठू नवा कि या मतामत कि कौन रही दासिया बावरी इतिहास। भक्त दासिया पीठर पूजक लिंगराज पंडा आज को 525 वर्ष दासियांकर ऐतिह्य। पंचदश शताब्दी 1500 मसीह जन्म। कार्तिक शुक्ल एकादशी जन्म तांकर एवं माघ शुक्ल एकादशी तिरोधान। ये दुईटी उत्सव यथा विधि पालन कराउछि। दासियांकर जन्मस्थान कहले 4 डिसिमिल जगह गोटे बखरा घर एवं ता पछपटे गोटे छोटिया पुष्करणी अच्छी। से पुष्करणी गोटे रथ चतुर्धामूर्ति दर्शन देते भक्त दासिया को। दासिया निजे थे बुणा दास संप्रदायर वैष्णव धर्म दीक्षित होते। स्वामी स्त्री 2 जन एवं निसंतान से थे। तेणु दासिया नड़िया विषय अल्पे बहुत आपण मैंने जानी।
ଷୋଳ ଶାସନ ବ୍ରାହ୍ମଣ ମାନେ ଯାଉଛନ୍ତି ପୁରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଅମୃତମଣି କରିବା ପାଇଁକା ଅନ୍ନଦାନ ସେବା ଯେଉଁଟା ଦାସିଆ ଇଚ୍ଛା କରିଥିଲେ ବ୍ରାହ୍ମଣମାନଙ୍କ ହାତରେ ସେ ନିଜେ କ'ଣ ଗୋଟେ ଭଗବାନଙ୍କ ପାଇଁ ଦେବେ ବୋଲି ଯେତେବେଳେ ଇଚ୍ଛା କରିଥିଲେ ବ୍ରାହ୍ମଣମାନଙ୍କୁ ଅପେକ୍ଷାରେ ରଖି ଯାଇଥିଲେ ପ୍ରହରାଜପୁର ବ୍ରାହ୍ମଣ ଶାସନକୁ ମଠା ବଦଳରେ ଗୋଟିଏ ନଡ଼ିଆ ସଂଗ୍ରହ କରିଥିଲେ। ସେଇ ନଡ଼ିଆଟି ବ୍ରାହ୍ମଣମାନଙ୍କ ହସ୍ତରେ ଦେଇଥିଲେ ପୁରୀ ଜଗନ୍ନାଥଙ୍କ ପାଖକୁ ପଠାଇଥିଲେ। ଯେତେବେଳେ ପଠାଇଥିଲେ ସେତେବେଳେ କହିଛନ୍ତି ମହାପ୍ରଭୁ ଯଦି ହାତ ବଢ଼େଇକି ନେବେ ଦେବ, ଯଦି ହାତ ବଢ଼େଇ ନ ନେବେ ତାହେଲେ ଫେରି ଆଣିବ ନଡ଼ିଆଟି। ତେବେ ଯାହା ହଉ ଆଜି ସେ ଭକ୍ତ ଭଗବାନଙ୍କୁ ସମର୍ପିତ ହେଇଛି ବୋଲି ସେ ଜାଗା ଆଜି ଅତି ଉନ୍ନତର ହେଇଛି। ଦେଶ ବିଦେଶରୁ ପର୍ଯ୍ୟଟକମାନେ ଦୈନନ୍ଦିନ ଆସୁଛନ୍ତି, ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇଛି ଏବଂ ଚତୁର୍ଦ୍ଧାମୂର୍ତ୍ତିଙ୍କର ଆବିର୍ଭାବ ହେବା ସତ୍ତ୍ୱେ ଶ୍ରୀମନ୍ଦିର ନୀତିକାନ୍ତି ଅନୁସାରେ ସମସ୍ତ ନୀତିକାନ୍ତି କରାଯାଉଛି, କେବଳ ରଥଯାତ୍ରାଟି କରାଯାଇନି। ଗୁଣ୍ଡିଚା ମନ୍ଦିର ମାଉସୀମା ମନ୍ଦିର ହେଇନି ବୋଲି ତାଙ୍କର ରଥଯାତ୍ରାଟି ଆୟୋଜନ କରାଯାଇନି। ନହେଲେ ଝୁଲଣ ପର୍ବ, ସ୍ନାନ ପର୍ବ, ଆଉ ଗ୍ରହ ଅନୁସାରେ ବେଶ, ସକାଳେ ମଙ୍ଗଳା ଆଳତି, 9ଟା ବେଳେ ବାଳଭୋଗ, 12ଟାରୁ 1 ଭିତରେ ଅନ୍ନଭୋଗ, ସନ୍ଧ୍ୟା ଆଳତି ଏବଂ ରାତି 9ଟାରେ ବଡ଼ ଭୋଗ ହୋଇ ମହାପ୍ରଭୁଙ୍କର ବଡ଼ ହୋଇଥାଏ। ଏହି ପ୍ରକାର ଭାବରେ ଭଗବାନଙ୍କର ସବୁ ଭକ୍ତମାନେ ଏଠି ଭକ୍ତ ଭଗବାନଙ୍କର ମିଳନ ସ୍ଥଳରେ ଭକ୍ତ ପୀଠରେ ସବୁ ଭଗବାନଙ୍କ ସେବା ଭକ୍ତମାନେ ହିଁ କରୁଛନ୍ତି। ତେଣୁ ଏଠି ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର, ହନୁମାନ ମନ୍ଦିର, ଗଣେଶ ମନ୍ଦିର, ପାର୍ଶ୍ୱ ମନ୍ଦିର 4 ମନ୍ଦିର ହେଇଛି। ଯଜ୍ଞ ମଣ୍ଡପଟି କରାହେଇଛି। ବାହୁଡ଼ା ଦଶମୀ ଦିନ ଯଜ୍ଞର ଆୟୋଜନ କରାହେଉଛି। ଯଥାବିଧିରେ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ହୁଏ ଏବଂ ଗଜାନନ ବେଶ ହୋଇଥାଏ ଏବଂ ମହାପ୍ରଭୁ ଗାଧୋଇ ସାରି ଅଣସରର ନୀତି ହେଇଥାଏ। ତାପରେ ନବଯୌବନ ଖଳି ଲାଗି ଏକାଦଶୀ ଦିନ ମହାପ୍ରଭୁ ଖଳି ଲାଗି ଏକାଦଶୀ ନବଯୌବନ ଦର୍ଶନ ଦେଇଥାନ୍ତି ଏବଂ ପୁଣି ଗୁଣ୍ଡିଚାକୁ ମହାପ୍ରଭୁ ବାହାରକୁ ଆସିଥାନ୍ତି ଗୋଟେ ଯାତ୍ରା ପାଇଁକା। ଏହି ପ୍ରକାର ଭାବରେ ଠାକୁରଙ୍କ ନୀତିକାନ୍ତି ସବୁ ହେଉଛି। ଗଣେଶ ପୂଜା ଦିନ ଗଣେଶ ମନ୍ଦିରରେ ଜନ୍ମବିଧି ପାଳନ କରାଯାଏ। ବିମଳାଙ୍କ ପାଖରେ ନବରାତ୍ର କରାଯାଏ। ମହାଲକ୍ଷ୍ମୀଙ୍କର କୁମାର ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ମାଙ୍କର ଜନ୍ମବିଧି କରାଯାଇଥାଏ ଏବଂ ପଣା ସଂକ୍ରାନ୍ତି ଦିନ ହନୁମାନଙ୍କ ପାଖରେ ତାଙ୍କ ଜନ୍ମବିଧି ହୋମର ଆୟୋଜନ କରାଯାଇଥାଏ। ଏହି ପ୍ରକାର ଭାବରେ ଠାକୁରଙ୍କର ସମସ୍ତ ନୀତିକାନ୍ତି କରାଯାଉଛି। ଅନୁଷ୍ଠାନର ମୁଖ୍ୟ ଡକ୍ଟର ଘନଶ୍ୟାମ ସ୍ୱାଇଁ ସମ୍ପାଦକ ସେକ୍ରେଟାରୀ ହିସାବରେ ସମସ୍ତ କାର୍ଯ୍ୟ ନିର୍ବାହ କରୁଛନ୍ତି। ଆଉ ସହଯୋଗୀ ମେମ୍ବରମାନେ ମଧ୍ୟ ତାଙ୍କୁ ସହଯୋଗୀ ହେଇ ତାଙ୍କୁ ସବୁ ସହଯୋଗ କରୁଛନ୍ତି। 6ଟି ଉତ୍ସବ ବର୍ଷକେ କରାଯାଉଛି ଆଉ ସେଥିରେ ମଧ୍ୟ ସମସ୍ତେ ଅଛନ୍ତି। ଆମର ଅର୍ଜୁନ ସାମଲ ଅଛନ୍ତି, ଆଉ ସରୋଜ ସାହୁ ଅଛନ୍ତି, ଏମିତି ପ୍ରତିଆ ମହାରଥୀ ଅଛନ୍ତି। ସମସ୍ତେ ଭକ୍ତ ମେମ୍ବରମାନେ ଅନୁଷ୍ଠାନର 400 ମେମ୍ବର 450 ମେମ୍ବର ହେଇଗଲେଣି। ତେଣୁ ସେ ଶ୍ରଦ୍ଧାରେ 5 ଦିନ 3 ଦିନ 2 ଦିନ ଦିନେ ଯିଏ ମଧ୍ୟ ସ୍ୱତଃପ୍ରତ ଭାବରେ ଭଗବାନଙ୍କର ସେବା ନେଉଛନ୍ତି ମାଗିକିରି ଏବଂ ଯେଉଁ ଭକ୍ତ ଇଚ୍ଛା କରିବେ ଗୋଟିଏ ଦିନ ସେବା ଭଗବାନଙ୍କର ନେବା ପାଇଁ ମଧ୍ୟ ସେ 500-1 ଟଙ୍କାରେ ଗୋଟିଏ ଦିନ ସେବା ଭଗବାନଙ୍କର ଆମଠୁ ମାଗି ନେଇଥାନ୍ତି। ଆମେ ତାକୁ ରସିଦ ଆକାରରେ ଗ୍ରହଣ କରିଥାଉ ଏବଂ ରେଜିଷ୍ଟରରେ ତାଙ୍କର ନାଁ, ଟେଲିଫୋନ୍ ନମ୍ବର, ଗୋତ୍ର ସମସ୍ତ ରଖିଥାଉ। ଅନ୍ନଦାନ ସେବା ସେଇଟା। ତେଣୁ ଯାହାର ଯେଉଁ ଦିନ ତାଙ୍କୁ ମଧ୍ୟ ଆମେ ଜଣାଇଥାଉ ଆଉ ଆପଣଙ୍କର ଦେଇଥିବା ଅନ୍ନଦାନ ସେବା ଭଗବାନଙ୍କ ପାଖରେ ଲାଗି ହେଉଛି, ଆପଣ ଟିକେ ନିରାମିଷରେ ବିନା ପିଆଜ ରସୁଣ ରହିଲେ ଭଲ। ତେଣୁ ସିଏ ଯଦି ଆସିପାରନ୍ତି ତାଙ୍କ ମଧ୍ୟ ପ୍ରସାଦ ବ୍ୟବସ୍ଥା ଏଠି କରିଦେଇଥାଉ। ସେମାନେ ପ୍ରସାଦ ପାଇକି ଦର୍ଶନ କରିକି ଆନନ୍ଦରେ ମଧ୍ୟ ଏ ପୀଠରୁ ଯାଇଥାନ୍ତି। ଏହି ପ୍ରକାର ଭାବରେ ଏ ପୀଠର ନୀତିକାନ୍ତି ଅଳ୍ପ ବହୁତ ଯାହା ଯେମିତି ଚାଲିଛି ଆଉ ମୁଁ ଏତିକି ରହିଲି। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନେ ନନାଙ୍କଠୁ ସବୁ କଥା ଶୁଣିଲେ, କ'ଣ ରହିଛି ଦାସିଆ ବାଉରୀଙ୍କ ପୀଠର ରହସ୍ୟ ଆପଣ ଜାଣିଲେ। ଆଉ ଆପଣ ଯଦି ବି ଆସୁଛନ୍ତି ପୁରୀ ତ ଦୟାକରି ଦାସିଆ ବାଉରୀ ପୀଠକୁ ଆସନ୍ତୁ। ଏ ପୀଠର ରହସ୍ୟ ଆପଣ ବି ଜାଣନ୍ତୁ।
यार सौंदर्य भी उपभोग करतु या कारुकार्य यार महिमा सब जिनसर लाभ उठातु चलन जा बाहर को जीवा बाहर आउ कि जिन देखा ये हूँ भोग दुकान देखिपे मंदिर भोग और दीप दुकान सब प्रकार भोग ये मिलूँ सब प्रकार भोग पाइपर ये देखिपे ये कदली थुआई अलरेडी नड़िया थुआई भोगदानी थुआई ये ठाकुर बही भी थुआई देखिपारे आप सब प्रकार जिनस बहीर ये अच्छी ग्रंथ जो पाइबे आप देखो दासिया बाउरींकर निजर जो कहते पूरा नीति तांकर कि तांकर जो कथा से जिनसर बही आप पाइपर ये चलतु बाहर को जीवा तो फ्रेंड्स आम ये विदाय नेलु आपण मैंने आसतु यार विषय जानतु आम एथर विदाय नौचु आउ जदि भिडियोटी भल लगी आप दयाक लाइक करूँ सब्सक्राइब करूँ शेयर भी करूँ जदि किसी भूल थाए कमेंट रे आप जनातु रहिलु जय जगन्नाथ।